ଆଜିର ବୈଦିକ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଆଲୋଚନା ଚକ୍ରର ବିଷୟବସ୍ତୁ ହେଉଛି ଯେ ମନୁଷ୍ୟର କର୍ମ ଏବଂ କର୍ମଫଳ। ଆମେ କର୍ମ ଏବଂ କର୍ମଫଳ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ମନୁଷ୍ୟ ଯେଉଁ କର୍ମ କରେ ତାର ଫଳ ନିଶ୍ଚୟ ଭୋଗ କରେ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି କୌଣସି କର୍ମର ଫଳ ତତ୍କ୍ଷଣାତ୍ ମିଳିଥାଏ ଏବଂ କୌଣସି କୌଣସି କର୍ମର ଫଳ ମିଳିବାରେ କିଛି ବିଳମ୍ବ ହୋଇଥାଏ। ଯେମିତି ସୋରିଷ ବୁଣିଲେ କାଲିକି ଗଜା ହୁଏ, କିନ୍ତୁ ନଡ଼ିଆ ଗଛ, ନଡ଼ିଆ ଯଦି ଆମେ ପୋତିବା ଗଛ ପାଇଁ, ତାହେଲେ ସେ 6 ମାସରେ ଅଙ୍କୁରୋଦ୍ଗମ ହେବ, ଗଜା ହେବ। ସେହିଭଳି କର୍ମର ଫଳ ନିଶ୍ଚିତ ଭାବରେ ଅଛି। ତେବେ ସେ କର୍ମର ଫଳ ଆମକୁ କେମିତି ଭାବରେ ମିଳେ ସେ ସମ୍ବନ୍ଧରେ ମୁଁ ସଂକ୍ଷେପରେ କହିବାକୁ ଚାହେଁ। ଆଶା କରେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। ଆମେ ଯେଉଁ କର୍ମ କରୁ, ଯେଉଁ ସମୟରେ କର୍ମ କରାଯାଉଛି ସେ ସମୟର କର୍ମକୁ ଆମେ କହୁଛେ କ୍ରିୟମାଣ କର୍ମ। ଯୋଗଶାସ୍ତ୍ରରେ ତାକୁ କୁହାଯାଇଛି କ୍ରିୟମାଣ କର୍ମ। ଯେଉଁ ସମୟରେ କର୍ମଟି କ୍ରମାଗତ ଭାବରେ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେ ସମୟରେ ତାକୁ କ୍ରିୟମାଣ କର୍ମ କହନ୍ତି। ସେ କ୍ରିୟମାଣ କର୍ମ ଯେତେବେଳେ ଶେଷ ହେବ, କ୍ରିୟମାଣ କର୍ମ ଶେଷ ହେବା ପରେ ସେ କ୍ରିୟମାଣ କର୍ମ ସଞ୍ଚିତ କର୍ମ ରୂପରେ ରହିଯାଏ, ଡିପୋଜିଟ୍ ହେଇକି ରହେ ସଞ୍ଚିତ କର୍ମ। ତା ଅର୍ଥ ଯେଉଁ କର୍ମ ଆମେ କଲେ ତାର ଫଳ ସାଙ୍ଗେ ସାଙ୍ଗେ ଭୋଗ ନ ହୋଇ ସେ କର୍ମ ସଞ୍ଚିତ ହେଇକି ରହିଯାଏ, ତାକୁ ସଞ୍ଚିତ କର୍ମ କୁହାଯାଏ। ତାପରେ ଯେତେବେଳେ ସେଇ କର୍ମର ଫଳ ଭୋଗିବାକୁ ହୁଏ ତାହା ସମ୍ପୂର୍ଣ୍ଣ ଭାବରେ ଐଶୀ ନିର୍ଦ୍ଧାରିତ। ଯେତେବେଳେ ସେ କର୍ମଫଳ ଆମକୁ ଭୋଗ କରିବାକୁ ହୁଏ, ସେତେବେଳେ ଭୋଗ କର୍ମଫଳ ଭୋଗର ଯେତେବେଳେ ଆରମ୍ଭ ହେବ, ସେତେବେଳେ ସେ କର୍ମକୁ ପ୍ରାରବ୍ଧ କର୍ମ କୁହାଯାଏ। ପ୍ରାରବ୍ଧ ଅର୍ଥ ପୂର୍ବରେ କ୍ରିୟମାଣ କର୍ମ ସମୟରେ ଆମେ ଯେଉଁ କର୍ମ କରିଛୁ, ଆମେ ଯେଉଁ କର୍ମ କରିଆସିଛେ ଏବଂ ତାହା ସଞ୍ଚିତ ରୂପେ ରହିଥିଲା, ତାହା ବର୍ତ୍ତମାନ ଫଳ ରୂପରେ ଆମକୁ ଭୋଗ କରିବାକୁ ପଡ଼ିବ। ଯେତେବେଳେ ଫଳ ଆରମ୍ଭ ହେବ ସେ ସମୟରେ ତାକୁ ଆମେ ପ୍ରାରବ୍ଧ ବୋଲି କହୁ। ଅର୍ଥାତ୍ ସେ ଯେଉଁ ପ୍ରାରବ୍ଧ ବା ସାଧାରଣ ଭାବରେ ତାକୁ ଆମେ ସଂସ୍କାର ବୋଲି କହୁ, ଯେ ପୂର୍ବଜନ୍ମର ସଂସ୍କାର କି ପୂର୍ବର ସଂସ୍କାର, ପୂର୍ବ କର୍ମର ସଂସ୍କାର, ତାକୁ ହିଁ ପ୍ରକୃତ ଭାଷାରେ ପ୍ରାରବ୍ଧ କୁହାଯାଏ। ସେ ପ୍ରାରବ୍ଧ ଯେତେବେଳେ କର୍ମଫଳ ଭୋଗ ହୁଏ, ସେତେବେଳେ ଯେଉଁମାନେ ଏ ସମ୍ବନ୍ଧରେ ବିଶେଷ ଭାବରେ ଜାଣିନାହାନ୍ତି, ବିଶେଷ ଭାବରେ ବୁଝିନାହାନ୍ତି, ସେମାନେ ଏଇ ପ୍ରାରବ୍ଧ ଯେଉଁ କର୍ମଫଳ ଭୋଗ ହେଉଛି ପ୍ରାରବ୍ଧ, ସେ ପ୍ରାରବ୍ଧକୁ ସେମାନେ ଭାଗ୍ୟ ବୋଲି କହନ୍ତି। ଭାଗ୍ୟ ବୋଲି କିଛି ସ୍ୱତନ୍ତ୍ର ଶବ୍ଦ ନାହିଁ। ଭାଗ୍ୟ ହେଉଛି ପ୍ରାରବ୍ଧ, ପ୍ରାରବ୍ଧର ଅନ୍ୟ ନାମ ହେଉଛି ଭାଗ୍ୟ। ଭାଗ୍ୟ ବୋଲି ଅନ୍ୟ କୌଣସି ଅର୍ଥ ନାହିଁ, କିନ୍ତୁ ଲୋକମାନେ ତାକୁ ଠିକ୍ ଭାବରେ ଅର୍ଥ ନ ବୁଝି ଏ ପ୍ରାରବ୍ଧ ଯେଉଁ କର୍ମଫଳ ଭୋଗ ହେଉଛି ଏ ପ୍ରାରବ୍ଧକୁ ହିଁ ସେମାନେ ଭାଗ୍ୟ ବୋଲି କହନ୍ତି। ତେଣୁ ଆମେ ଏଇଠୁ ବୁଝିବା ଦରକାର ଯେ ଭାଗ୍ୟ ବୋଲି କୌଣସି ଗୋଟେ ସ୍ୱତନ୍ତ୍ର ତତ୍ତ୍ୱ ନାହିଁ, ଯାହାକି ଆମର କୌଣସି ଭୂମିକା ନଥାଉଁ ଆମକୁ କର୍ମଫଳ ଦିଏ। କିନ୍ତୁ ପ୍ରାରବ୍ଧ କହୁଛି, ଯେଉଁଟାକି ଆମର ଯୋଗଶାସ୍ତ୍ର କହୁଛି, ଆମର କର୍ମ ଅନୁସାରେ ହିଁ ଆମେ ଫଳ ପାଉ। ଆମର ବିନା କର୍ମରେ କୌଣସି ଶକ୍ତି ବା କେହି ହେଲେ ଆମକୁ କୌଣସି ଫଳ ପ୍ରଦାନ କରନ୍ତି ନାହିଁ। ମନ୍ଦ କର୍ମର ଫଳ ହେଉ, ମନ୍ଦ ଫଳ ହେଉ କିମ୍ବା ଭଲ ଫଳ ହେଉ, କୌଣସି ଶକ୍ତି କେବେ ହେଲେ ଆମକୁ କୌଣସି ଫଳ ଦିଅନ୍ତି ନାହିଁ। ଆମର କର୍ମର ଫଳ ହିଁ ଆମେ ଭୋଗୁ, ତାକୁ କହନ୍ତି ପ୍ରାରବ୍ଧ। ପ୍ରାରବ୍ଧର ଅନ୍ୟ ନାମ ହେଉଛି ଭାଗ୍ୟ। ତେବେ ଆମେ ଯେଉଁ କର୍ମ କରୁଛୁ, ଆମେ ଯେମିତି ଭାବରେ କର୍ମ କରିବା, ଆମେ ସେଇଟା ଆମେ ସତର୍କ ହେବାକୁ ପଡ଼ିବ ଯେ ଆମେ ଯେମିତି ଭାବରେ କର୍ମ କରିବା ସେଇଭଳି ଭାବରେ ଫଳ ପାଇବା। ଯଦି ଆମେ ଉତ୍ତମ କର୍ମ କରିବା ତାହେଲେ ଫଳ ନିଶ୍ଚିତ ଭାବରେ ଉତ୍ତମ ହେବ। ଯଦି ଆମେ ମନ୍ଦ କର୍ମ କରିବା ତାହେଲେ ଆମର ଫଳ ନିଶ୍ଚିତ ଭାବରେ ମନ୍ଦ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭଲ କର୍ମ କରିବା କିମ୍ବା ମନ୍ଦ କର୍ମ କରିବା, ଏ ଉଭୟ କଥା ଆମ ହାତରେ ଅଛି। ଭବିଷ୍ୟତରେ ଆମକୁ କ'ଣ ଫଳ ମିଳିବ, ଉତ୍ତମ ଫଳ ମିଳିବ କିମ୍ବା ମନ୍ଦ ଫଳ ମିଳିବ, ଆମକୁ ଉତ୍ତମ ଫଳ ଦରକାର କିମ୍ବା ମନ୍ଦ ଫଳ ଦରକାର, ତାହାର ମୂଳ ଜିନିଷ ରହିଲା ଆମ ପାଖରେ। ଆମେ ବର୍ତ୍ତମାନ ଯଦି ଉତ୍ତମ ଫଳ ଭବିଷ୍ୟତରେ ପାଇବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ଆମେ ଉତ୍ତମ କର୍ମ କରିବାକୁ ପଡ଼ିବ। ତାହା ହେଉଛି ଆମ ହାତରେ। ସେଥିପାଇଁ କୁହାଯାଏ ଯେ man is the creator of his own destiny. ଆମେ ଆମର ଭବିଷ୍ୟତର ନିର୍ମାଣକର୍ତ୍ତା। ଭବିଷ୍ୟତକୁ ଆମେ ଏବେ ହିଁ ନିର୍ମାଣ କରୁ, ଆମ ଛଡ଼ା ଆଉ କେହି ନିର୍ମାଣ କରନ୍ତି ନାହିଁ। ଆମେ ଯଦି ଉତ୍ତମ କର୍ମ ବର୍ତ୍ତମାନ କରିବା, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଉତ୍ତମ ଫଳ ପାଇବା। ଏ ସମ୍ବନ୍ଧରେ ମୁଁ ଗୋଟିଏ ଛୋଟ ଉଦାହରଣ ଦେବାକୁ ଚାହେଁ, ଆଉ ସେ ଉଦାହରଣ ହେଉଛି ମହାଭାରତର। ଏହା ପ୍ରାୟ ସମସ୍ତେ ଜାଣନ୍ତି, ତେବେ ଆମକୁ ପୁନଃ ସ୍ମରଣ କରିଦେବା ପାଇଁ, ଆମେମାନେ ତାକୁ ପୁନଃ ସ୍ମରଣ କରିବା ପାଇଁ ମୁଁ ସେ ସମ୍ବନ୍ଧରେ ଗୋଟିଏ ସଂକ୍ଷିପ୍ତ ସୂଚନା, ଗୋଟିଏ ଛୋଟିଆ କଥା କହିବି। ତାହା ହେଉଛି ମହାଭାରତର ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ପଡ଼ିଥିଲେ, ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ସେତେବେଳେ ସେ ଅନେକ ଲୋକଙ୍କୁ ପଚାରିଲେ ଯେ ମୁଁ ପୂର୍ବଜନ୍ମରେ କ'ଣ ପାପ କାମ କରିଥିଲି ବା ପୂର୍ବରେ କ'ଣ ପାପ କାମ କରିଥିଲି, ବର୍ତ୍ତମାନ ମୁଁ ଶରଶଯ୍ୟାରେ ଶାୟିତ, କି ପାପ କାମ କରୁଛି ମୁଁ ତ ଜାଣିନି। ଅନେକ ଲୋକଙ୍କୁ ପଚାରିଲେ, କିନ୍ତୁ ଉତ୍ତର କିଛି ମିଳିନଥିଲା। ଥରେ କୃଷ୍ଣ ଆସିଥିଲେ, କୃଷ୍ଣଙ୍କୁ ସେ ପଚାରିଲେ ଯେ କୃଷ୍ଣ, ଆଉ ମୁଁ ଯେଉଁ ବର୍ତ୍ତମାନ ଶରଶଯ୍ୟାରେ ଶୋଇକି କଷ୍ଟ ଭୋଗୁଛି, ଏସବୁ କେଉଁ କର୍ମର ଫଳ? ମୁଁ ତ ଜାଣିନି ମୁଁ କେବେ କୌଣସି ଖରାପ କର୍ମ କରିବାର, ତେଣୁ କେଉଁ କର୍ମର ଫଳ ମୁଁ ଭୋଗ କରୁଛି ଆପଣ କହିପାରିବେ? ସେ କହିଲେ, ହଁ ମୁଁ ଜାଣିଛି, ତା ତମେ ଶୁଣ। ଭୀଷ୍ମ କୃଷ୍ଣ କହିଲେ ଯେ ତମେ ଥରେ ତମର ଯୌବନ ଅବସ୍ଥାରେ ଥରେ ଯୁଦ୍ଧକୁ ଯାଉଥିଲ, ଆଉ ଯୁଦ୍ଧକୁ ଯିବା ସମୟରେ ରଥି ତମର ରଥ ଚଳାଉଛି, ଏ ସମୟରେ ବାଟରେ ଗୋଟେ ବିରାଟ ଅଜଗର ସାପ ଶୋଇଛି, ଆଉ ବହୁତ ତମେ ଚେଷ୍ଟା କଲ, ସେ ଅଜଗର ସାପକୁ ବାହାର କରିପାରିଲ ନାହିଁ। ବିରାଟ ଅଜଗର ସାପ ରାସ୍ତା ବ୍ଲକ୍ କରି ଶୋଇଛି। ତେଣୁ ତମେ ପବନାସ୍ତ୍ର ପ୍ରୟୋଗ କରି ସେଇ ଯେଉଁ ଅଜଗର ସାପଟି ଶୋଇଥିଲା, ତାକୁ ତମେ ସେଇ ଅଜଗର ପବନାସ୍ତ୍ର ବା ପ୍ରୟୋଗ କଲ। ପବନାସ୍ତ୍ର ଯେତେବେଳେ ପ୍ରୟୋଗ କଲ, ସେ ଅଜଗର ସାପଟି ଉଡ଼ି ଉଡ଼ି ଗୋଟେ ବିରାଟ ବେତ ଜଙ୍ଗଲରେ ଯାଇକି ପଡ଼ିଲା। ସେ ବେତ ଜଙ୍ଗଲ ଏତେ ବଡ଼ ଜଙ୍ଗଲ ହେଇଛି, ସେଇଠି ବେତ କଣ୍ଟା ନାଇଁ, ଲୁହା କଣ୍ଟା ଭଳି ଜାଣିଛ ସବୁ, ତେଣୁ ବେତ କଣ୍ଟା ସବୁ ରହିଛି। ସେ ସାପ ଲମ୍ବା ଲମ୍ବାରେ ଉଡ଼ିକି ପଡ଼ିଲା, ତା ଦେହ ଯାକ ବେତ କଣ୍ଟା ପୋଡ଼ି ହେଇଗଲା। ଆଉ ସେ ସେଇଠୁ କିଛି କୌଣସି ମାନେ ପାଦେ ମଧ୍ୟ ଗୋଟେ ଫୁଟ ଟେକି ହାତେ କୌଣସି ସେ ଘୁଞ୍ଚି ପାରିଲା ନାହିଁ। ସେ କଣ୍ଟାରେ ସେ ଫୋଡ଼ିକି ରହିଲା, ଠିକ୍ ଭୀଷ୍ମଙ୍କର ଶରଶଯ୍ୟା ଭଳି। ତେଣୁ କୃଷ୍ଣ ତାଙ୍କୁ ବୁଝେଇଲେ ଯେ ତମେ ଏଇ ଯେଉଁ କୁକର୍ମଟି କଲ, ଅଜଗର ସାପକୁ ବେତ ବଡ଼ରେ ପକେଇ ତାକୁ ମାରିଦେଲ, ସେ କୁଆଡ଼େ ଖାଇପାରିଲାନି, କିଛି କରିପାରିଲାନି, ସେ ମରିଗଲା। ତେଣୁ ଏ କୁକର୍ମର ଫଳ ବର୍ତ୍ତମାନ ତମେ ଭୋଗୁଛ। ସେ ସେଠି ବୁଝିଲେ, ସତ କଥା ତାଙ୍କର ମନେ ହେଉଛି, କିନ୍ତୁ ବେତ ବଣରେ ପଡ଼ିବାଟା ସେ ଜାଣିନାହାନ୍ତି। ସେ ପବନ ଅସ୍ତ୍ର ପ୍ରୟୋଗ କଲେ, କିନ୍ତୁ ବେତ ବଣରେ ପଡ଼ିବା ଜାଣିନାହାନ୍ତି। ସେ ସେଇଟା ସ୍ୱୀକାର କଲେ, ସତ କଥା, ଆମେ ଯେଉଁ କର୍ମ କରିବା ସେଇ ଫଳ ହିଁ ନିଶ୍ଚିତ ଭାବେ ଭୋଗ କରିବା। ତେଣୁ ମଣିଷମାନେ ସମସ୍ତେ ସତର୍କତା ଅବଲମ୍ବନ କରିବା ଦରକାର ଯେ ବର୍ତ୍ତମାନ ଆମେ ଯେଉଁ କର୍ମ କରୁଛୁ ତାହା ହିଁ ଆମର ଭବିଷ୍ୟତ ଭାଗ୍ୟର ଫଳ। ଭବିଷ୍ୟତକୁ ଭାଗ୍ୟର ଫଳ ଯେଉଁଟା ଆମେ ତାକୁ ପ୍ରାରବ୍ଧ ବୋଲି କହୁଛୁ। ତେଣୁ କର୍ମ ଯେତେବେଳେ ଆମେ କରୁଛେ ତାକୁ କହନ୍ତି କ୍ରିୟମାଣ କର୍ମ, ଏବଂ କ୍ରିୟମାଣ କର୍ମ ଯେତେବେଳେ ଶେଷ ହେଇଯିବ ତାକୁ କହନ୍ତି ସଞ୍ଚିତ କର୍ମ। ସଞ୍ଚିତ କର୍ମ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ, କମ୍ ଦିନ ରହିପାରେ, ଏବଂ ସଞ୍ଚିତ କର୍ମ କିଛି ଦିନ ବା କିଛି ବର୍ଷ ବି ରହିପାରେ। ରହିଲା ପରେ ସେ ଯେତେବେଳେ ମନୁଷ୍ୟକୁ ଫଳ ଦେବ ତା କର୍ମର ଫଳ, ସେତେବେଳେ ତାକୁ ଆମେ ପ୍ରାରବ୍ଧ କହିବା। ମୁଁ ପୁନଶ୍ଚ କହୁଛି ଯେ ପ୍ରାରବ୍ଧ is equal to ଭାଗ୍ୟ, ଭାଗ୍ୟ ବୋଲି ଅନ୍ୟ କୌଣସି ପଦାର୍ଥ ନାହିଁ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ମଣିଷର କର୍ମ ଏବଂ କର୍ମଫଳ ସମ୍ବନ୍ଧରେ କହିଲି। ଆଜିର କର୍ମ ଓ କର୍ମଫଳ ଯେଉଁ ଆମର ଅଧ୍ୟାୟ ଥିଲା, ସେ ଅଧ୍ୟାୟଟା ବର୍ତ୍ତମାନ ଶେଷ ହେଲା।